ଦେଖନ୍ତୁ ସାଙ୍ଗମାନେ ମୋ ବୋଉ ଆଇଛି ମୋ ପୁଅ ସାଙ୍ଗରେ ଖେଳୁଛି। ଏତେ ବାଟରୁ ଦୌଡ଼ିକି ଆଇଛି ମୋ ପୁଅ କତିକି। ତାକୁ କହିଲି ସେ କଥା ମାନୁନି। ମୋ ପୁଅ କଥା ମାନିବ, ସବୁ କାମ କରିବ, ମୋ ଘରକୁ ଯିବ ସବୁବେଳେ। ଓଳିଏ ଛୁଟିରେ ରହିବନି ଘରେ। ତ କହ ବାପା ଓଳିଏ ରହିବୁନି, ବାହାରେ ପଳେଇବୁ ସ୍କୁଲକୁ। ସବୁବେଳେ ଖଚଡ଼ ମଚଡ଼ ହବୁନି, ପାଠ ପଢ଼ିବୁ, ବାପା ମା' କଥା ମାନିବୁ। ସେ ମୋ କଥା ଜମା ଶୁଣୁନି ବା। ହଁ ଶୁଣିବନି ନାଇଁ। ମୋ କଥା ଶୁଣୁନ, କାହା କଥା ଶୁଣିବୁ କହିଲୁ? ମୁଁ ଏଇ କ୍ଷେତ୍ରରେ ଯୋଉ ଜନ୍ମଦିନ କରିବିନି ଆଉ କିଏ କରିବ? ଆହୁରି ଗୋଟେ କଥା ଶୁଣିବୁ, ବୋଉ ବୋଉ ତାକୁ କହ। ବୁଦ୍ଧି ହେଇନି, ବୁଦ୍ଧି ହବନି, ବୁଦ୍ଧି ହେଇଗଲେ ତା ବୁଦ୍ଧି ହେଇନି। ସମସ୍ତଙ୍କ ପାଖରେ ବୁଦ୍ଧି, ମୋରି ପାଖରେ ନାହିଁ। ନା ନା ତାର ବୁଦ୍ଧି ତୁ ଏ ଯୋଉ ପାଠ ପଢିଲେ ତୁ ଚାକିରି କଲେ ମତେ ଦବୁ ବଞ୍ଚେଇବୁ। ମତେ ଲାଗିଲା ଯେ ଯେତିକି ଚାକିରି କରିବ ଯଦି ପଇସା ସେ ସବୁ ଦାନ କରିଦବ ବା କହୁଛି। କୁଆଡେ ଯିବୁ ବାସୁ ବୁଢିଆ ମା କାଇଁ ଡାକିଲୁ ଖାଖେଇ ଘର ଟେକି ଦେଲା ଗୁଡୁ ସେ ମୋ ବୋଉକୁ ଟେକି ଦଉଛି। ଏ ବୁଢିଆ ଦେଇ ବୁଢିଆ ଦେଇ ତମେ କାଲି ଯିବଟି? ବୋଉ ଚାଲୁ ଖାଇବୁ। ଭାତ ଖାଇଛ ନା? ଖାଇଛୁ କଣ? କଣ ଖାଇଥିଲୁ? ମୁଁ ତ ଦିଥର ଆଇଲେ ତତେ ଦେଖିପାରୁନି। ଆଜି ଗୁଡୁ କଥା ମୁଁ ତ ବୋଉ ଅଛି ନା? ହଁ ମୋ ବୋଉ ଅଛି। ମୁଁ କହିଲି ଦିଥର ଆଇଲି ମୁଁ ବୁଢିଆକୁ ଦେଖିପାଇଲିନି। ଆଉ ମୁଁ ସେଇନାକି ପୁଣି ଆଜି ଆଇଲି। ଯାଉଛି ଯିବି, ଆଜି ଯାଉଛି ଦେଖି ଆସେ। ବୁଢିଆ ଦେଇ ତମେ ଯିବ କାମେଶ୍ୱର ପାଖକୁ କେତେବେଳେ? ସିଏ ଗଲେ ସଉଦା ପାଇଁ ଆଣିକି ଆସନ୍ତୁ। ତମେ ତମର ସିଏ ଯିବେନି, ସିଏ ଗୁଡୁ କୁହ ଗାଡି ଯିବ 5-10 ମିନିଟରେ ଆସିବ। ଦେଖିଲେ ମୋ ବୋଉ ମୋ ପୁଅ ପାଇଁ ଏଇ ଡ୍ରେସ୍ ଆଣିଛି। ଆମ ଶିଖା ପଠେଇଛି। ଭଲ ଲାଗୁନି? ଡ୍ରେସ୍ ଭଲ ଲାଗୁନି? ଆମ ଝିଅ ଆଣିଛି ତା ପାଇଁ। ଦେଇଥିଲା ଅଷ୍ଟମୀ କି 3 ହଳ, ପୁଣି ଦେଇଛି 3 ହଳ। ସେ କହିଲା ବା ଭଲ ବୁଦ୍ଧି ମାଉସୀ ଦେଇଛି ଆଉ। କୋଉଠିକି? ଏଇଠି ଅଷ୍ଟମୀ କେଇଦିନ ଗଲା ତାର 6 ହଳ ଡ୍ରେସ୍ ହେଲାଣି। ଆର ମାସକୁ କହିଛି ଛୋଟ ଫିଅଣ୍ଟ ଆଣିବ, ଗଞ୍ଜି ଆଣିବ। ଆ ପାଇଁ କିଛି ଆଣିବନି। ତୁ ଯେ କଥା ଭଲ ମାନୁନି ମାନେ କିଛି ଆଣିବନି। ନାତି ନାତୁଣି ଦେଖିଲେ ନାତି ଆଉ କେଉଡିରେ ବାହାଘର କରିବ। ଇଏ ଆଉ କେଦିନ ବାହା ହବ? ମୋ ପୁଅକୁ ବାହାଘର କଲେ ମୋ ବୋଉ ମୋ ପାଖରେ ରହିଲା ନା ନାହିଁ? ଆଉ ମୁଁ ଆଉ କଣ ଏମିତି ରହିଥିବି? ମୁଁ ପୁଣି ବାହାଘର ସାହାଘର କରିବି, ନାତୁଣୀ ବୋଉ ନେଇ ଘରେ ରଖିବି। ମୋ ସେବା ଧର୍ମ କିଏ କରିବ? ତୁ ଖାଲି ବୁଲିବୁ, ଆମ ସେବା ଧର୍ମ କରିବୁ। ଏ ଗୁଡୁ ତମେ ନେଇକି ଯିବ? ସିଏ ମନା କରୁଛି କଣ? ନେଇ ଯାଉଁ ଟିକେ ଯା। 5 ମିନିଟରେ ବୁଲିକି ପଳେଇ ଆସିବ। ଯା ବା। ଆସିବେନି ଏବେ ନା ସନ୍ଧ୍ୟା ବେଳକୁ ଯିବ, ଖାଲି ସନ୍ଧ୍ୟା ଆଳତି ଦେଖିକି ପଳେଇ ଆସିବ।